ହାଏ ଗାଇସ୍, ଜୟ ଜଗନ୍ନାଥ। ଆଜି ତ ରବିବାର, ସମସ୍ତଙ୍କ ଘରେ ଆମିଷ ହେଇଥିବ। ଆମ ଘରେ ବି ହେଇଛି, ସେ ପୁଣି ଚିକେନ୍। ତ ଚିକେନ୍ ମୋ ସାନ ଭାଇ ନେଇ ଆସିଲା। ମୁଁ ତାକୁ ଭଲସେ ଧୋଇଦେଲି, ହଳଦୀ ଲୁଣ ଗୋଳେଇକି 10 ମିନିଟ୍ ପାଇଁ ରଖିଦେଲି। ତ ଚିକେନ୍ ପାଇଁ ଆଳୁ ତ ଆମର ନିହାତି ଆବଶ୍ୟକ। ମାନେ ମୋତେ ତ ବହୁତ ଭଲ ଲାଗେ, ଆଳୁ ଟିକେ ଚିକେନ୍ରେ ଦରକାର ବି। ମୁଁ ଚାରିଟା ଆଳୁକୁ ଆଣି କାଟିଦେଲି। ଭଲସେ କାଟି ଦେଇକି, ଧୋଇ ଦେଇକି, ସୋରିଷ ତେଲରେ ତାକୁ ଟିକେ ଭଲସେ ଭାଜିଦେଲି। ଭାଜି ଦେଇ ସାରିଲା ପରେ ଚିକେନ୍ ପାଇଁ ତ ମସଲା କିଛି ଦରକାର ନା ନାହିଁ? ପୁଣି ଲଙ୍କା, ଅଦା, ଜିରା, ଶୁଖିଲା ଲଙ୍କା, ରସୁଣ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ରଖିଦେଲି। ତାପରେ ସୋରିଷ ତେଲ ଟିକେ ଗରମ ହେଇସାରିଲା, ଟିକେ ଚିନି ପକାଇଲି। ତାପରେ ଗୋଟା ଗରମ ମସଲା ପକାଇଲି। ଗୋଟା ଗରମ ମସଲା ଟିକେ ଭାଜି ହେଇସାରିଲା ପରେ ପିଆଜ ପକାଇଦେଲି। ପିଆଜ ଭଲସେ ଭାଜି ହେଇସାରିଲା ପରେ, ମାନେ ଟିକେ କଲର୍ ଆଡ଼୍ କରିବା ପାଇଁ, ମାନେ ଚିକେନ୍ ଭଲସେ ଭଲ ଦେଖା ହେବା ପାଇଁ ଟିକେ ଜଷ୍ଟ କଲର୍ ଟିକେ ଆଡ଼୍ କରିଦେଲି, ମାନେ ସୁନ୍ଦର ଦେଖା ହେବା ପାଇଁ। ତାପରେ ଟିକେ ଭଜା ହେଇସାରିଲା ପରେ ମସଲା ଆଡ଼୍ କରିଦେଲି। ମସଲା ଭଲସେ କଷିଦେଲି। ମସଲା ଭଲସେ କଷି ହେଇସାରିଲା ପରେ ମୁଁ ଚିକେନ୍କୁ ଆଡ଼୍ କରିଦେଲି। ଚିକେନ୍ ଟିକେ ଭଲସେ ମିଡ଼ିୟମ୍ କଷି ହେଇସାରିଲା ପରେ ସେଥିରେ ମୁଁ ହଳଦୀ, ଲୁଣ, ଚିକେନ୍ ମସଲା, ଧଣିଆ ଧଣିଆ ମସଲା, ଧଣିଆ ଗୁଣ୍ଡ ମସଲା ତାକୁ ପକାଇଦେଲି ଆଉ ଭଲସେ ଟିକେ କଷିଦେଲି, ତା ବାସ୍ନା, କଞ୍ଚା ବାସ୍ନା ଯେମିତି ପଳେଇବ। ତାପରେ ମେଥି ପତ୍ର ଟିକେ ଆଡ଼୍ କରିଦେଲି ଆଉ ଟମାଟର ଆଡ଼୍ କରିଦେଲି। ସେଇଟା ଟିକେ କଷା ହେଇସାରିଲା ପରେ ମୁଁ ଭାଜିଥିବା ଆଳୁକୁ ବି ପକାଇଦେଲି। ତାକୁ ଭଲସେ କଷିଦେଲି ଆଉ ପାଣି ଆଡ଼୍ କରିଦେଲି। ତାପରେ ତ ହେଇଗଲା। ଟିକେ ବାସ୍ନା ହେବା ପାଇଁ ଧଣିଆ ପତ୍ର ଟିକେ ଆଡ଼୍ କରିବା ଦରକାର ନା ନାହିଁ? ଯେମିତି ଦେଖାଯାଉଛି, ଓଫ୍, ପୁରା ସବୁ ମୁଁ ଖାଇଦେବି। ଚିକେନ୍ ତରକାରୀ ବି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ କେମିତି ବନାଉଛନ୍ତି, ଟିକେ ମୋତେ କମେଣ୍ଟରେ କହିବେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ।